ମହାଭାରତ ଯୁଦ୍ଧ, ଯାହା ଥିଲା ବ୍ରହ୍ମାଣ୍ଡର ସବୁଠାରୁ ଭୟଙ୍କର ଯୁଦ୍ଧ। ପାପର ବିନାଶ ଓ ଧର୍ମର ସଂସ୍ଥାପନା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ହିଁ ରଚିଥିଲେ ଷଡ଼ଯନ୍ତ୍ର। କୌରବ ଓ ପାଣ୍ଡବଙ୍କ ମଧ୍ୟରେ ହୋଇଥିବା ଏହି ଯୁଦ୍ଧରେ ଉଭୟ ପକ୍ଷରୁ କୋଟି କୋଟି ସୈନିକ ଓ ଯୋଦ୍ଧାଙ୍କର ହୋଇଥିଲା ମୃତ୍ୟୁ। ଆମେମାନେ ଏହି ଯୁଦ୍ଧ ସହ ଅଳ୍ପେ ବହୁତେ ସମସ୍ତେ ପରିଚିତ, ଆଉ ଏଥିରେ ଥିବା ବିଭିନ୍ନ ଚରିତ୍ରଙ୍କ ବିଷୟରେ ମଧ୍ୟ ଆପଣମାନେ ଜାଣିଥିବେ। ମହାଭାରତ ଯୁଦ୍ଧରେ ଅନେକ ଯୋଦ୍ଧା ଥିଲେ, ଯେଉଁମାନଙ୍କ ଚରିତ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ଓ ରହସ୍ୟମୟ। ସେମିତି ଜଣେ ରହସ୍ୟମୟ ଚରିତ୍ର ଥିଲେ ଅଶ୍ୱତ୍ଥାମା, ଯିଏ ଆଜି ମଧ୍ୟ ଜୀବିତ। କଳିଯୁଗରେ ତାଙ୍କୁ ଅନେକ ଲୋକ ଦେଖିଥିବା ଦାବି କରନ୍ତି। ମଧ୍ୟପ୍ରଦେଶରେ ଏମିତି ଏକ ଶିବ ମନ୍ଦିର ରହିଛି, ଯେଉଁଠାକୁ ପୂଜା କରିବାକୁ ଅଶ୍ୱତ୍ଥାମା ଆସୁଥିବାର ଦାବି କରାଯାଏ। ମଧ୍ୟପ୍ରଦେଶର ବୋରହନ ଜିଲ୍ଲା ଅସିରଗଡ଼ କିଲାରେ ରହିଛି ଏହି ରହସ୍ୟମୟ ମନ୍ଦିର, ଯାହାର କାହାଣୀ ଆଜି ମଧ୍ୟ ରହସ୍ୟମୟ ହୋଇ ରହିଛି। ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମଙ୍କ ପରେ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବମାନଙ୍କ ସେନାପତି ହୋଇଥିଲେ, ଯାହାଫଳରେ କୌରବମାନେ ଅଧିକ ଶକ୍ତିଶାଳୀ ହୋଇଯାଇଥିଲେ। ପାଣ୍ଡବମାନେ ସବୁବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନେଇ ଅଧିକ ଚିନ୍ତିତ ଥିଲେ। ତେବେ ଗୁରୁ ଦ୍ରୋଣଙ୍କ ପାଇଁ କୃଷ୍ଣ କୂଟନୀତିର ସାହାରା ନେଇଥିଲେ। ଏଥିପାଇଁ ଏକ ଯୋଜନା ରଚିଥିଲେ ଶ୍ରୀକୃଷ୍ଣ। ଅଶ୍ୱତ୍ଥାମାକୁ ମାରିବାର ମିଛ ପ୍ରଚାର କରିବା ପୂର୍ବରୁ ଭୀମଙ୍କ ଦ୍ୱାରା ଅଶ୍ୱତ୍ଥାମା ହାତୀକୁ ମାରିଥିଲେ ଏବଂ ଯୁଦ୍ଧରେ ଅଶ୍ୱତ୍ଥାମାର ମୃତ୍ୟୁ ହେବା ନେଇ ଖବର ପ୍ରଚାର କରାଯାଇଥିଲା। ଗୁରୁ ଦ୍ରୋଣ ନିଜ ପୁତ୍ରକୁ ବହୁତ ଭଲ ପାଉଥିଲେ। ତାଙ୍କୁ ଏହି ସୂଚନା ଉପରେ ବିଶ୍ୱାସ ନଥିଲା। ସେହି କଥାକୁ ଯୁଧିଷ୍ଠିରଙ୍କୁ ପଚାରିବାକୁ ଚାହିଁଲେ, କାରଣ ସେ ଜାଣିଥିଲେ ଯୁଧିଷ୍ଠିର କେବେ ମିଛ କୁହନ୍ତି ନାହିଁ। ଶ୍ରୀକୃଷ୍ଣ ଜାଣିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ନିଶ୍ଚିନ୍ତ ରୂପେ ଯୁଧିଷ୍ଠିରଙ୍କୁ ପଚାରିବେ, ସେଥିପାଇଁ ସେ ଯୋଜନା ବନେଇଥିଲେ। ଦ୍ରୋଣ ଆସି ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଥିଲେ, କ'ଣ ସତରେ ଅଶ୍ୱତ୍ଥାମା ମୃତ୍ୟୁବରଣ କରିଛି? ଯୁଧିଷ୍ଠିର ହଁ କହିଥିଲେ, କିନ୍ତୁ ସେ ଜାଣିନଥିଲେ ସେ ହାତୀ ଥିଲା କି ମନୁଷ୍ୟ। ଗୁରୁ ଦ୍ରୋଣ ତାଙ୍କର ପ୍ରଥମ ବାକ୍ୟ ଶୁଣିପାରିଥିଲେ, କିନ୍ତୁ ଦ୍ୱିତୀୟ ବାକ୍ୟରେ ଶ୍ରୀକୃଷ୍ଣଙ୍କ ଶଙ୍ଖ ବାଜିବାରୁ ଶୁଣିପାରିନଥିଲେ। ପୁତ୍ର ବିୟୋଗ ଖବର ଶୁଣି ତାଙ୍କ ହାତରୁ ଅସ୍ତ୍ର ଖସି ପଡ଼ିଥିଲା, ଆଉ ଏହି ସମୟରେ ଦୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କ ମୁଣ୍ଡ କାଟ କରିଦେଇଥିଲେ। ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମା ଥିଲେ ଅମର, ଚିରଞ୍ଜୀବ। ତାଙ୍କୁ ମାରିବା ଅସମ୍ଭବ ଥିଲା, କାରଣ ସେ ମହାଦେବ ଶିବଙ୍କଠାରୁ ତାଙ୍କ ପିତାଙ୍କ ତପ ବଳରେ ଅମର ବର ପାଇଥିଲେ। ଅଶ୍ୱତ୍ଥାମାଙ୍କ ମୁଣ୍ଡରେ ଏମିତି ଏକ ମଣି ରହିଥିଲା, ଯାହା ତାଙ୍କୁ ଶକ୍ତିଶାଳୀ କରିଥିଲା। ପ୍ରତିଶୋଧ ପରାୟଣ ଅଶ୍ୱତ୍ଥାମା ପାଣ୍ଡବଙ୍କ ଶିବିରରେ ଅନ୍ଧାରରେ ପ୍ରବେଶ କରିଥିଲେ ଓ ପାଣ୍ଡବଙ୍କ ବଦଳରେ 5 ପୁତ୍ରର ମୁଣ୍ଡ କାଟ କରିଥିଲେ। ଅଶ୍ୱତ୍ଥାମାଙ୍କୁ ଲାଗିଲା କି ସେ ପାଣ୍ଡବଙ୍କୁ ମାରିଛନ୍ତି, କିନ୍ତୁ ତାକୁ ତାର ଭୁଲର ଅନୁଭବ ହେଲା। ଦ୍ରୋଣର ମୃତ୍ୟୁରେ ବିଚଳିତ ଅଶ୍ୱତ୍ଥାମା ଅଭିମନ୍ୟୁ ପତ୍ନୀ ଉତ୍ତରାର ଗର୍ଭରେ ଥିବା ଛୁଆକୁ ମାରିବାକୁ ବ୍ରହ୍ମାସ୍ତ୍ର ଚଳେଇଥିଲା ଓ ତାପରେ ଯାଇ ଲୁଚି ଯାଇଥିଲା। ଏହାପରେ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ ଖୋଜି ଖୋଜି ତାଙ୍କ ମଥାରୁ ମଣି ବାହାର କରିବା ପାଇଁ ବାଧ୍ୟ କରିଥିଲେ ଏବଂ ତାର ସାହାଯ୍ୟ ଦ୍ୱାରା ଶ୍ରୀକୃଷ୍ଣ ଅଭିମନ୍ୟୁ ସନ୍ତାନର ରକ୍ଷା କରିଥିଲେ। ଏହା ସହିତ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ ଯୁଗ ଯୁଗ ପର୍ଯ୍ୟନ୍ତ ଏମିତି ଘୁରି ବୁଲିବାକୁ ଅଭିଶାପ ଦେଇଥିଲେ।